କୃଷି ଉତ୍ପାଦନକୁ ପ୍ରୋତ୍ସାହନ ଓ ଏହାର ବ୍ୟବହାର ବୃଦ୍ଧି ପାଇଁ 2007ରେ ଭାରତ ସରକାର ଯଦିଓ ନ୍ୟାସନାଲ ମିଲେଟ୍ ମିଶନ ଆରମ୍ଭ କରିଥିଲେ ମାତ୍ର ତାହା ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରିନଥିଲା। କେନ୍ଦ୍ରର ମୋଦି ସରକାର ଆସିବା ପରେ ଏ ଦିଗରେ ନେଇଥିଲେ ସଫଳ ପଦକ୍ଷେପ। ଏଥିପାଇଁ 2017ରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମିଲେଟ୍ ଉତ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ କର୍ଣ୍ଣାଟକର ପ୍ରସ୍ତାବ କ୍ରମେ 2018 ମସିହାକୁ ଦେଶରେ ଜାତୀୟ ମିଲେଟ୍ ବର୍ଷ ବା ନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଭାବରେ ପାଳନ କରାଯାଇଥିଲା। 2018କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ପାଳନ କରିବା ପାଇଁ ଭାରତ ତରଫରୁ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନକୁ ଏକ ପ୍ରସ୍ତାବ ପଠାଯାଇଥିଲା। ପ୍ରସ୍ତାବ ପଠାଇବା ପରେ କିନ୍ତୁ ନୀରବ ହୋଇ ବସିନଥିଲା ଭାରତ। ତାପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ମିଲେଟ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଗଲା। 2018 ପ୍ରଧାନମନ୍ତ୍ରୀ ଜୀ ନେ ମିଲେଟ୍ସ ୟାନି ମୋଟା ଅନାଜ ପୋଷକ ଅନାଜ ଅର୍ ଅବ ବଜେଟ ମେ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ନେ ଶ୍ରୀ ଅନ୍ନ କହକର ଇସ୍ ମୋଟେ ଅନାଜକୁ ଯେଉଁ ପ୍ରତିଷ୍ଠା ଦିଏ ମୁଁ ଇସ୍କେ ଲିଏ ପ୍ରଧାନମନ୍ତ୍ରୀ ଜୀ କା ହୃଦୟ ସେ ବହୁତ ବହୁତ ଅଭିନନ୍ଦନ କରନା ଚାହତା ହୁଁ। ଇସ୍ ଶ୍ରୀ ଅନ୍ନ କୁ ଭୋଜନ କି ଥାଲି ମେ ପ୍ରତିଷ୍ଠା ମିଲେ ଅର୍ ହମାରେ ଛୋଟେ କିସାନ କି ତାକତ ବଢ଼େ ମିଲେଟ୍ସ କି ଖେତୀ ପ୍ରୋତ୍ସାହିତ ହୋ ମିଲେଟ୍ସ କେ ଉପଭୋଗ କେ ଲିଏ ଲୋକ ଆଗେ ବଢ଼େ ଇସ୍ ଦୃଷ୍ଟି ସେ 2018 ମେ ମିଲେଟ୍ସ କୁ ପୋଷକ ଅନାଜ କେ ରୂପ ମେ ଅଧିସୂଚିତ କିଆ ଗିଆ ବର୍ଷ ଭର କାର୍ଯ୍ୟକ୍ରମ କିଏ ଗଏ ପରିଣାମ ସ୍ୱରୂପ ମିଲେଟ୍ସ କା ଉତ୍ପାଦନ ବି ବଢ଼ା ଉତ୍ପାଦକତା ବି ବଢ଼ି ଅର୍ ମିଲେଟ୍ସ କି ମାଙ୍ଗ ବି ବଢ଼ି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।